ନମସ୍କାର ସାଙ୍ଗମାନେ, ଶିବାନୀ ସନ୍ତୋଷ ଲାଇଫଷ୍ଟାଇଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ହେଲା ଚିତଉ ଅମାବାସ୍ୟା। ଚିତଉ ଅମାବାସ୍ୟାରେ ଆପଣମାନଙ୍କୁ ଅନେକ ଅନେକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। କେଉଁମାନେ ଚିତା ଲାଗି ଅମାବାସ୍ୟା କୁହନ୍ତି ତ କେଉଁମାନେ ଚିତଉ ଅମାବାସ୍ୟା କୁହନ୍ତି। ତ ପ୍ରଥା ଓ ପରମ୍ପରା ଅନୁସାରେ ଶ୍ରାବଣ ମାସର ଅମାବାସ୍ୟା ତିଥିକୁ ଚିତା ଲାଗି ଅମାବାସ୍ୟା ଭାବେ ପାଳନ କରାଯାଏ। ଏହି ଦିନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମଥାରେ ଚିତା ଲାଗି ହୋଇଥିବାରୁ ଏହି ପର୍ବକୁ ଚିତା ଲାଗି ଅମାବାସ୍ୟା କୁହାଯାଏ। ସେଇଥିପାଇଁ ମୁଁ ଏଠି ଦେଖିପାରୁଥିବେ, ଚିତଉ ପାଇଁ ନେଇଗଲି ଚାଉଳ ଆଉ ନଡ଼ିଆକୁ। ଆକୁ ଏବେ ଆମେ ବାଟି ନେବା। ସେଥିରେ ଟିକେ ଏବେ ଲୁଣ ଦେଇଦେବା। ତ କେଉଁମାନେ ଚିତଉ ଅମାବାସ୍ୟା କେଉଁମାନଙ୍କର ଅଛି ଆଉ କେଉଁମାନଙ୍କର ନାହିଁ, ନିହାତି ଭାବେ କମେଣ୍ଟ ଦ୍ୱାରା ଜଣାଇବେ। ତ ଏଠି ଦେଖିପାରୁଥିବେ, ମୋର ଚିତଉ ପିଠ ଆଣ ରେଡ଼ି ହେଇଗଲା। ତ ଏଠି ଦେଖିପାରୁଥିବେ, ଚିତଉ ପାଇଁ ମୁଁ ଏବେ ବନଉଛି ଚିତଉ। ତ ଏଠି ଦେଖିପାରୁଥିବେ, ଚିତଉ ତ ହେଇଗଲା। ଏବେ ଦେଖିପାରୁଥିବେ, ମୋ ଆମର ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି। ଏବେ ଆମେ ଭୋଗ ବି ଲଗେଇଦେବା। ବହୁତ ସୁନ୍ଦର ଭାବରେ ଆଜି ପୂଜାଟି ବି ହେଇଛି ଆମର। ତ ଏଠି ଚିତଉ ଆଣିକି ଟିକେ ଭୋଗ ଲଗେଇଦେବା। ତ ରହୁଛି, ଆଜିର ବ୍ଲଗ୍ଟି ଏଇଠି ରଖୁଛି। ଆପଣମାନେ ନିହାତି ଭାବେ ଜଣାଇବେ କେଉଁମାନଙ୍କର ଚିତଉ ଅମାବାସ୍ୟା ଅଛି, ଚିତ ଚିତଉ ଚିତା ଲାଗି ଅମାବାସ୍ୟା ନାହିଁ। ନିହାତି ଭାବେ କମେଣ୍ଟ ଦ୍ୱାରା ଜଣାଇବେ। ରହୁଛି, ଜୟ ଜଗନ୍ନାଥ।